ନ୍ୟୁଜିଲାଣ୍ଡର ଖ୍ରୀଷ୍ଟ ଚର୍ଚ୍ଚରେ ଆୟୋଜିତ ମହିଳା ବିଶ୍ୱକପ୍ 2022ର ଫାଇନାଲରେ ଅଷ୍ଟ୍ରେଲିଆ ଦଳ ଇଂଲଣ୍ଡକୁ 71 ରନରେ ହରାଇ ସପ୍ତମ ଥର ବିଶ୍ୱକପ୍ ଟାଇଟଲ ଜିତିଯାଇଛି। ମ୍ୟାଚରେ ଅଷ୍ଟ୍ରେଲିଆ ଓପନର ଆଲିସା ଭେଲି ତାବଡ଼ତୋଡ଼ ବ୍ୟାଟିଂ କରି ଶତକ ହାସଲ କରିଥିଲେ। ଆଲିସାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ସ୍ୱାମୀ ମିଚେଲ ଷ୍ଟାର୍କ ମଧ୍ୟ ଷ୍ଟାଣ୍ଡରେ ଉପସ୍ଥିତ ଥିଲେ। ଆଲିସା ହେଲି ଦଳକୁ ଓପନିଂରେ ଭଲ ଷ୍ଟାର୍ଟ ଦେଇଥିଲେ ଏବଂ 138ଟି ବଲ୍ ଖେଳି 26ଟି ଚୌକା ସାହାଯ୍ୟରେ 170 ରନର ଚମତ୍କାର ଇନିଂସ ଖେଳିଥିଲେ। ତେବେ ସେ କୌଣସି ଛକା ମାରିପାରିନଥିଲେ। ଷ୍ଟାଣ୍ଡରେ ବସିଥିବା ମିଚେଲ ଷ୍ଟାର୍କ ନିଜ ସ୍ତ୍ରୀ ଆଲିସାଙ୍କ ଶତକ ହାସଲ କରିବା ମାତ୍ରେ ବହୁତ ଖୁସି ହୋଇଥିଲେ। ସେ ଠିଆ ହୋଇ କରତାଳ ଦେଇଥିଲେ। 32 ବର୍ଷୀୟ ଷ୍ଟାର୍କ ଅଷ୍ଟ୍ରେଲିଆ ପୁରୁଷ ଦଳ ପାଇଁ ମଧ୍ୟ କ୍ରିକେଟ ଖେଳନ୍ତି। ସେ ଜଣେ ଦ୍ରୁତ ବୋଲର। ଷ୍ଟାର୍କ ଏପର୍ଯ୍ୟନ୍ତ 69ଟି ଟେଷ୍ଟ, 22ଟି ଓଡିଆଇ ଏବଂ 50ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏହାଛଡ଼ା ସେ IPLରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ କ୍ରିକେଟ ଖେଳିଛନ୍ତି। IPLର ଏହି ସିଜନରେ ସେ ଖେଳୁନାହାନ୍ତି। ଆଲିସା ହେଲିଙ୍କ ଇନିଂସ ଯୋଗୁଁ ଅଷ୍ଟ୍ରେଲିଆ ଦଳ ମହିଳା ବିଶ୍ୱକପ୍ 2022ର ଫାଇନାଲରେ ଇଂଲଣ୍ଡ ସମ୍ମୁଖରେ 357 ରନର ଏକ ପର୍ବତ ସଦୃଶ ଲକ୍ଷ୍ୟ ଦେଇଥିଲା। ମ୍ୟାଚରେ ଟସ୍ ହରାଇବା ପରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 5 ୱିକେଟରେ 356 ରନ୍ ସ୍କୋର କରିଥିଲା। ଆଲିସା ହେଲି ବିଶ୍ୱକପରେ ଏକ ନୂତନ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ସେ ବିଶ୍ୱକପ ମହିଳା ପୁରୁଷ ଫାଇନାଲରେ ସବୁଠୁ ବଡ଼ ଇନିଂସ ଖେଳିଥିବା ପ୍ରଥମ କ୍ରିକେଟର ହୋଇପାରିଛନ୍ତି। ଫାଇନାଲରେ ସବୁଠାରୁ ବଡ଼ ଇନିଂସ ଖେଳିବା କ୍ଷେତ୍ରରେ ଆଲିସା ଅଷ୍ଟ୍ରେଲିଆ ପୂର୍ବତନ କ୍ରିକେଟର ଆଡାମ ଗିଲଖ୍ରିଷ୍ଟ ଏବଂ ରିକି ପଣ୍ଟିଂଙ୍କୁ ପଛରେ ଛାଡ଼ିଛନ୍ତି। 2007 ବିଶ୍ୱକପ ଫାଇନାଲରେ ଗିଲଖ୍ରିଷ୍ଟ 149 ରନ୍ ସଂଗ୍ରହ କରିଥିଲେ। 2003ର ଫାଇନାଲରେ ରିକି ପଣ୍ଟିଂ 140 ରନର ଅପରାଜିତ ଇନିଂସ ଖେଳିଥିଲେ।